କୋରାପୁଟ ଜିଲ୍ଲା ଜୟପୁର ଅନ୍ତର୍ଗତ ଥୌଡ଼ାପଦରଠାରେ 62ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହା ବ୍ୟତୀତ ଜୟପୁର ବନଖଣ୍ଡର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କ ଦ୍ୱାରା ମଧ୍ୟ ବନ ମହୋତ୍ସବ ପାଳିତ ହୋଇଛି। ଆଜି ଜୟପୁର ବନାଞ୍ଚଳ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଜୟପୁରଠାରେ ଥିବା ଥୌଡ଼ାପଦର ଏବଂ ଆଖପାଖର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଛି। ବିଶେଷ କରି ଚମ୍ପା, ଜାମକୋଳି, କରଞ୍ଜ, ପଣସ, ଲିମ୍ବ, ହରିଡ଼ା ପାହାଡ଼ ପ୍ରଭୃତି କିସମର 100ରୁ ଉର୍ଦ୍ଧ୍ୱ ଚାରା ଲଗାଇବା ସହିତ ଚାରାଗୁଡ଼ିକର ସୁରକ୍ଷା ପାଇଁ ଜାରବାଡ଼ି ଦ୍ୱାରା ଆଚ୍ଛାଦିତ କରି ସୁରକ୍ଷିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ଏସ୍ସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ, ଜୟପୁରର ବରିଷ୍ଠ ସମାଜସେବୀ ରମା ରାଉଳ, ଉତ୍କଳ ରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ, ବନସୁରକ୍ଷା ସମିତିର ସଭାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଚାରା ରୋପଣ କରିଥିବା ଜଣାପଡ଼ିଛି। ବିଶେଷ କରି ସ୍ଥାନୀୟ ଜନସାଧାରଣଙ୍କୁ ଜଙ୍ଗଲ ସମ୍ପଦର ଉପକାରିତା, ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲକୁ ନିଆଁଦାଉରୁ ରକ୍ଷା କରିବା ଉପରେ ସଚେତନ କରାଯିବା ସହିତ ଜଙ୍ଗଲ ଦ୍ୱାରା ପରିବେଶ ସୁରକ୍ଷା, ପ୍ରଚୁର ଅମ୍ଳଜାନ ସୃଷ୍ଟି, ପ୍ରାକୃତିକ ଜୈବିକ ସାର ଉତ୍ପାଦନ, ବିଶେଷ କରି ଜଙ୍ଗଲ ଯୋଗୁଁ ଆଦିବାସୀ ଅଞ୍ଚଳରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକଙ୍କ ଜୀବନ ଜୀବିକାର ଉନ୍ନତି ଘଟିଥାଏ ବୋଲି ବନାଞ୍ଚଳ ଅଧିକାରୀ ରଶ୍ମି ରଞ୍ଜନ ସ୍ୱାଇଁ ପ୍ରକାଶ କରିଛନ୍ତି। ବନ ମହୋତ୍ସବ ଆମେ ଗୋଟେ ସପ୍ତାହ ହେଲା ପାଳନ କରିଆସୁଛୁ 1 ତାରିଖ। ଆଜି ହେଉଛି ତାର 7ମ ଉଦ୍ଯାପନୀ ଦିବସ। ଏହି ଦିବସରେ ଆମେ ଥୌରାପଦ ଭିଏସ୍ଏସ୍କୁ ଏଥିପାଇଁ ବାଛିଲୁ କି ଆମେ ଯଥାର୍ଥ ଭାବେ ପ୍ରମାଣ କଲୁ କି ଆପଣଙ୍କର ଉତ୍ସାହ ଦେଖି ଯେ ନିଶ୍ଚିନ୍ତ ଘୋଡ଼ାପଦର ଗୋଟେ ଜାଗା ଯେଉଁଥିରେ କି ଲୋକଙ୍କର ଜଙ୍ଗଲ ପ୍ରତି ଅନ୍ୟ ଭିଏସ୍ଏସ୍କୁ ନିଶ୍ଚିନ୍ତ ଟିକେ ଅଧିକା ଅଛି। ଆମର ଆଶା ଅଧିକା ଏଠି ଅଛି କି ଆପଣମାନେ ଜଙ୍ଗଲକୁ ବଢ଼େଇବାରେ ଆଉ ସବୁଜିମା ବଢ଼ିବାରେ ନିଶ୍ଚିନ୍ତ ଅଧିକା ଯୋଗଦାନ ଦେବେ। ଆଜିର ମୁଖ୍ୟ ଅତିଥି ଭାରତ ମାନଚିତ୍ରରେ ଆମେ ଏଇ ଜୟପୁର ଆଉ କୋରାପୁଟକୁ ଏଇ ସବୁଜ ସୁନ୍ଦରରେ ଆହୁରି ଭରିଦେବା ଆଉ ଅନ୍ୟମାନେ ଯେମିତି ଇନସ୍ପାୟାର ହେଇକି ଆମଠୁ ସେମାନେ ବି ଆଗକୁ ନେବେ, ଏତିକି ଅନୁରୋଧ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମୋ କୋରାପୁଟରୁ ବନତାଲେକାଙ୍କ ରିପୋର୍ଟ ONA ଖବର।